ମୁଁ ଡକ୍ଟର ଭୀଷ୍ମ ରଥ ଆଉ ମୁଁ ଭୂମିକାର ପ୍ରତିଷ୍ଠାତା ଅଧ୍ୟକ୍ଷ। ଆଉ ଏଠି ଆମେ କ୍ୟାମ୍ପ କରୁଛୁ। ୟା ପୂର୍ବରୁ ମଧ୍ୟ 2 ଦିନ କ୍ୟାମ୍ପ କରିଛୁ। ଆଦାନୀ ଇଣ୍ଡିଆନ୍ ଅଏଲ୍ ଭେଞ୍ଚର ସାଙ୍ଗରେ ମିଶିକିରି କରିଛୁ, ଟେଣ୍ଟେକୁଦା ବୋଲି ଗୋଟେ ଜାଗା ଜଗତସିଂହପୁରରେ। ଏବେ ଏଠି ହେଉଛି। ଏଠି ପାଖାପାଖି ଏଠିକାର କମ୍ୟୁନିଟିର ଯେତେ ଲୋକ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଚନ୍ଦ୍ରଶେଖର ମହାପାତ୍ର ବୋଲି ଜଣେ ଭଦ୍ରଲୋକ ଏଠି ଅଛନ୍ତି, ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆଦାନୀ ଗ୍ରୁପ୍ର ପ୍ରାୟ ସମସ୍ତ ରିତେଶ ଜି, ପାତ୍ରଜୀ ଏବଂ ଶର୍ମାଜୀ, ଆପଣଙ୍କର ଚେଲା ଦୁରାଇ, ଏ ସମସ୍ତେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଏଠିକା କମ୍ୟୁନିଟି ବହୁତ ଭଲ। ପାଖାପାଖି ଆମେ 280 ଜଣଙ୍କୁ ଆମେ ଦେଖି ସାରିଲୁଣି ଏଠି। ଆଉ ଭାବୁଛୁ 400 କ୍ରସ୍ କରିବ 4ଟା ବେଳ ସୁଦ୍ଧା। ଆମେ 4ଟା ପରେ ଆଉ ଦେଖିବୁନି। ଆଉ ଏଇ ଜାଗାରେ ସମସ୍ତଙ୍କୁ ଆମେ ଲିପିଡ଼ ପ୍ରୋଫାଇଲ୍ କରୁଛୁ ଆଉ ବ୍ଲଡ଼ର ସମସ୍ତ ଯେତିକି ଟେଷ୍ଟ ଅଛି କରୁଛୁ, ଡାଇବେଟିସ୍ର ଟେଷ୍ଟ କରୁଛୁ। ଆମେ ସମସ୍ତଙ୍କର ଇସିଜି କରୁଛୁ। ମନିଟରରେ ସମସ୍ତଙ୍କ ସବୁ ପାରାମିଟର୍ସ, ସବୁ ପ୍ରୋଫାଇଲ୍ସ ଦେଖୁଛୁ। ସବୁ ବେସିକ୍ ଯାହା ରିକ୍ୱାରମେଣ୍ଟ ସବୁ ଦେଖୁଛୁ, ଦେଖିକି ଟେଷ୍ଟ କରୁଛୁ। ସବୁଠୁ ବଡ଼ କଥା ହେଉଛି ଏଇଟା କାର୍ଡ଼ିଓଲୋଜି କ୍ୟାମ୍ପ। ଏ କ୍ୟାମ୍ପରେ ଆକ୍ଚୁଆଲି ଡକ୍ଟର ପି କେ ଦାସ ଆଜି ଅଛନ୍ତି, ପ୍ରବୋଧ କୁମାର ଦାସ, ଭାରତବର୍ଷ ଜଣେ ନାଁ କଲା କାର୍ଡ଼ିଓଲୋଜିଷ୍ଟ, ସିଏ ଅଛନ୍ତି। ଆଉ ତାଙ୍କ ସେ ଆସୁଛନ୍ତି ବୋଲି ବୋଧେ ପେସେଣ୍ଟ ବହୁତ ଅଧିକା ଅଛନ୍ତି। ଧନ୍ୟବାଦ ଦେବି ଚନ୍ଦ୍ରଶେଖର ବାବୁଙ୍କୁ, ତାଙ୍କର ଟିମ୍କୁ, ତାଙ୍କର ଲୋକ ଯେଉଁମାନେ ଏଠି ମୋବିଲାଇଜ୍ କରିଛନ୍ତି। ଧନ୍ୟବାଦ ଦେବି ଆଦାନୀ ଗ୍ରୁପ୍ର ସମସ୍ତ ଏମ୍ପ୍ଲୟିମାନଙ୍କୁ, ଯେଉଁମାନେ ରାତି ଦିନ ଲାଗି ଆମ ପିଲାମାନଙ୍କୁ ରଖି, ଆମ ପାଖାପାଖି 20ରୁ 30 ଜଣ ପିଲା ଅଛନ୍ତି ଏଠି ନିୟୋଜିତ ଅଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆପଣମାନେ କଭର୍ କରୁଛନ୍ତି, ଆସିକି 4 ଦିନ କଭର୍ କରିଛନ୍ତି। Thank you so much. God bless you. Thank you. ମୁଁ ଚନ୍ଦ୍ରଶେଖର ମହାପାତ୍ର, ପାରାଦୀପ ନଗର କଂଗ୍ରେସର ଜଣେ କର୍ମକର୍ତ୍ତା। କ'ଣ କହିବେ, ଆଜି ହେଲ୍ଥ କ୍ୟାମ୍ପ ରହୁଛି, କ'ଣ? ଦୀର୍ଘ 2 ଦିନ ହେଲାଣି ଏନ୍ଆର୍ଏଲ୍ କମ୍ପାନୀ ତରଫରୁ ଏକ ସୁନ୍ଦର ପ୍ରୟାସ, ହେଲ୍ଥ କ୍ୟାମ୍ପର ଆୟୋଜନ ସେମାନେ କରିଛନ୍ତି। ବିଗତ ଦିନରେ ଆମେ ଏନ୍ଆର୍ଏଲ୍ କମ୍ପାନୀକୁ, ନିରଞ୍ଜନ ନାୟକ, କେଦାର ବିଶ୍ୱାଳ, ଆମେ ତାଙ୍କୁ ଭେଟ କରିଥିଲୁ। ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣଙ୍କ ପଡ଼ୋଶୀ ହିସାବରେ ପାଖ ଗାଁ ଜଗନ୍ନାଥ କଲୋନୀ ବହୁତ ରୁରାଲ୍ ଏରିଆ, ତେଣୁ ତାଙ୍କର ଡେଭଲପ୍ ବିଷୟରେ ଆମେ ତାଙ୍କୁ କହିଥିଲୁ ଯେ କିଛି କରିବା ପାଇଁକା। ତେଣୁ ଯାହା ହେଉ, ବଡ଼ ସୌଭାଗ୍ୟର କଥା, ସେ ଆମ କଥା ରକ୍ଷା କରି ପ୍ରଥମେ ତାଙ୍କର ସୁନ୍ଦର ପ୍ରୟାସ 2 ଦିନ ହେଲାଣି ବ୍ଲଡ଼ ଏ ଯେଉଁ ହେଲ୍ଥ କ୍ୟାମ୍ପର ଆୟୋଜନ କରିଛନ୍ତି। କାଲି ପାଖାପାଖି 136 ରେଜିଷ୍ଟ୍ରେସନ୍ ହେଇଥିଲା। ଆଜି 80 ରେଜିଷ୍ଟ୍ରେସନ୍ ସରିଲାଣି। ଆଉ ଏସ୍ ସି ବି ମେଡ଼ିକାଲରୁ ବହୁତ ଭଲ ଭଲ ଡକ୍ଟରମାନେ ଆସୁଛନ୍ତି। ଆଜି ପି କେ ଦାସ ଆସିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏନ୍ଆର୍ଏଲ୍ କମ୍ପାନୀକୁ, ଇଣ୍ଡିଆନ୍ ଅଏଲ୍, ଆଦାନୀ ଗ୍ରୁପକୁ ଯେ ସେମାନେ ଆମ କଥା ରକ୍ଷା କରି ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ତେଣୁ ତାଙ୍କୁ ମୁଁ, ତାଙ୍କ ପାଖରେ ଆମେ ଋଣୀ।